ଟା କରୁଛି। ନେଟ୍ ବନ୍ଧ କଲେ ଆମର ମତ୍ସ୍ୟଜୀବୀ ଭାଇମାନେ ପୁରା ମାନେ କ୍ଷତି ହେବୁ। ଏଇ ଯେ ମାନେ ଛୋଟିଆ ମାଛ ଜାଲ ବସଉଛି, ଆମେ ଟଲର ଗିଲେଟିଂ, ତାପରେ ଆମର ଏଇଠି ଯେତେ ମତ୍ସ୍ୟଜୀବୀ ଅଛି, ମାନେ ଆପଣଙ୍କର ମିନିମମ୍ ଦୁସିଙ୍ଗା ପଞ୍ଚାୟତରେ ତିନି ଇଏ ଆମର ଏଇ ଚୁନା ଜାଲ ବସୁଛି, ଆପଣ ତେରଶହ ଚୁନା ଜାଲ ବସୁଛି। ତା ଦେହରେ ଜାଲ ବସେଇବା ଲୋକ, ମାଛ ଶୁଖେଇବା ଲୋକ, ମାଛ ନେବା ଲୋକ, ଏ ସବୁ କ୍ଷତିକାରରେ ପଡ଼ିବେ। ଆଉ ଟଲର ଗିଲେଟିଂ ତ ଯିବା ଆସିବା କରିପାରିବେନି। ଆପଣ ଯେତେବେଳେ ହାଇଟ୍ ଆପଣଙ୍କର ୱେଦର ଖରାପ ହେବ, ସବୁ ମାନେ ଟଲର କେହି ପଶିପାରିବେନି ୟା ଭିତରେ। ଟୋଟାଲ କ୍ଲାଇମେଟ୍ ସାର୍ ଏଇଟା ଆପଣ ଏ ଯେ ଉଡ଼ାବାଲି ଉଡ଼ି କନିକା ସ୍ୟାଣ୍ଡ ଉଡ଼ିଯିବ, ଆଉ ହୁଇଲର ଦ୍ୱୀପ ଉଡ଼ିଯିବ, ଏଇଟା କିଛି ରହିବନି। ଆପଣ ଉପର ମୁଣ୍ଡରେ ପାଣି ଯେତେବେଳେ ହାଇଟେଡ଼ରେ ଆସିବ, ଆସିଲେ ପାଣି ପାସ୍ କରିବ ପାଣି କେଉଁ ବାଟେ, ଏଇ ଗୋଟେ ମୁହାଣ ପାସ୍ କରିବା ପାଣି, ଏଇଟା ଆପଣ ଭଦ୍ରକ ଜିଲ୍ଲା ପୁରା ପାଣିମଗ୍ନ ହୋଇଯିବ। ସବ୍ କଲେକ୍ଟର ଥିଲେ, ଆମର SDPO ସାର୍ ଥିଲେ, ଆମ ଧାମରା ଥାନା ଅଧିକାରୀ ଥିଲେ, ଆଉ ଆମେ ଫରେଷ୍ଟର ବି ଆସିଥିଲେ, ଆଉ ତହସିଲଦାର ଥିଲେ, ଆଉ ଧାମରା ଆପଣଙ୍କର ଆମର ଫିସାରୀ ତା କ'ଣ କ'ଣ ଧାମରା ମେରାଇନ ନା ମେରାଇନ ନାହିଁ ଫିସରୀ ଡିପାର୍ଟମେଣ୍ଟ ଫିସରୀ କ'ଣ ଆଲୋଚନା କ'ଣ ସଫଳ ହେଲା ନା ବିଫଳ ହେଲା? ନା ଆମେ ବନ୍ଦ କଲୁ। କ'ଣ ବିରୋଧ? ଆମେ ଏଇଟା ନ ହଉ, ଆମେ ହେଲେ ଆହୁରି ଆନ୍ଦୋଳନ ହେବ। ନା ରାଜି ହଉ, କମ୍ପାନୀ ବାଲା ଆମକୁ ଖାଲି ସବ୍ କଲେକ୍ଟର କଥା ଦେଲେ, କଲେକ୍ଟର ପାଖରେ ବୁଝିକି ଆମକୁ କହିବେ ଯଦି ଆମେ ସାର୍ ଏଠି ଜନ ଆନ୍ଦୋଳନ କରିବୁ ରାଜରାସ୍ତା ବୋଲି। ଜେଠି ପାଖରେ ଗୋଟେ ବନ୍ଧ କରାହେଉଛି, ବାଲି ବନ୍ଧ ସେମାନେ କରିବେ, କରିବା ଦ୍ୱାରା କ'ଣ ଅସୁବିଧା ହେବ? ଆମର ଯେଉଁ ଲୋକାଲ ଜାଲି ଅଛନ୍ତି ଟୋଟାଲ ଆମର ମିନିମମ 500 ପରିବାର ସେଠି ଆମେ ପ୍ରତିପୋଷଣ ହେଉଛନ୍ତି, ଏଇଟା ଏବେ କଥା ନୁହେଁ, ଦୀର୍ଘ 50 ବର୍ଷ ତଳର କଥା। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ବନ୍ୟା ଉପର ସ୍ତର ଯେଉଁ ବନ୍ୟା, ଏଠି ମିନିମମ 5-6 ନଈରେ ପାଣି ଆସୁଛି, ଯଦି ଏଠି ବନ୍ଧ କରାଯାଏ ଉପର ସ୍ତର ଲୋକମାନଙ୍କର ବନ୍ୟାରେ ପଡ଼ିବା ନିଶ୍ଚିନ୍ତ, ଏବଂ ଯାହା ତ ଆମେ ଅସୁବିଧାରେ ଟିକେ ଭୋଗୁଛୁ, ଖାଲି ମାଛ ଚାଷ ନୁହେଁ ପ୍ଲସ୍ ଆମର ଧାନ ଚାଷ ବି କ୍ଷତି ହେବ। ଯାହା ତ ଆମେ ଉପର ମୁଣ୍ଡରେ ଏବେ ବି ବୁଡ଼ୁଛୁ, ଆଜି ଆମର ବର୍ଷା ହେଇଛି, ଗତକାଲି ଆମେ ଚାଷ ବନ୍ଦ ଅଛି, ଯଦି ଏଇଟା ହେଇଯାଏ ତାହେଲେ ଆମେ ସମ୍ପୂର୍ଣ୍ଣ ବର୍ତ୍ତମାନ ଜଳମଗ୍ନ ହେବୁ ଏବଂ କ୍ଷତିଗ୍ରସ୍ତ ମଧ୍ୟ ପହଞ୍ଚିବୁ ଆମେ। ତିଳ ବ୍ଲକ ତଥା ଚାନ୍ଦବାଲି ବ୍ଲକ ଏବଂ ଏଇ ଦୁଇଟା ବ୍ଲକ ବେଶୀ ଆମର କ୍ଷତିର ସମ୍ମୁଖୀନ ହେବ ଭଦ୍ରକ ଜିଲ୍ଲା ଯଦି ଏ ବନ୍ଦ ହେବା ଦ୍ୱାରା। ଆଲୋଚନା ବିଫଳ ନୁହେଁ, ସବୁ କଲେକ୍ଟର ଟାଇମ୍ ନେଇଛନ୍ତି, ଯେ କଲେକ୍ଟର ପାଖରେ ଆମର ଯାହା ଅସୁବିଧା ଥିଲା ସେ ଆମର ପଏଣ୍ଟ ସବୁ ନୋଟ୍ କରିଛନ୍ତି, ସେଟାକୁ ଆଲୋଚନା ମାଧ୍ୟମକୁ ଯାଇଛି, ସେଇଟା ପୁଣି ନେକ୍ସଟ ଟାଇମ୍ ଗୋଟିଏ ତାଙ୍କର ଟାଇମ୍ ଦେବେ, ତାଙ୍କର କ'ଣ ହେବ ଯାହା ଆମେ ଯାହା ମିଟିଂରେ ଯେତେ ଦୂରୁ ଆମେ ଜାଣିଲୁ, ନିଶ୍ଚିନ୍ତ ଆମ ସପକ୍ଷରେ ଯିବ, ଯେ ଆମ ଦୁଃଖ ନିଶ୍ଚୟ ସବୁ କଲେକ୍ଟର ବୁଝିବେ ଯେ କ'ଣ ଏଠି କମ୍ପାନୀର ଯେଉଁ ବନ୍ଧ ହେବା କଥା ହେବ ନାହିଁ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି କଲେକ୍ଟର ଉପରେ। ଯଦି କମ୍ପାନୀ କରେ ଆଗାମୀ ଦିନରେ ଆମର ସମସ୍ତ ଚାଷୀ ଭାଇ ତଥା ମତ୍ସ୍ୟଜୀବୀ ବଣିକ ସଂଘ ଆମ ଯେତେ ଅଛି ମହାସଂଘ ତରଫରୁ ଗୋଟେ ଆମର ଜନଆନ୍ଦୋଳନ କରାଯିବ, ଟୋଟାଲ ଆମେ ଘୋର ବିରୋଧ କରିବୁ, କମ୍ପାନୀ ସମ୍ମୁଖରେ ଆମେ ଗୋଟେ ଆନ୍ଦୋଳନ କରିବୁ, ସେକେଣ୍ଡ ଥିଙ୍ଗ ଆମେ ବରଂ ରେଳଲୋକ କରିବୁ, ଟୋଟାଲ ଆମର ବଡ଼ ଧରଣର ଆମେ ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି କରିଛୁ। ସେ ଉପରେ ଗୋଟେ ପବ୍ଲିକ ଆସିଥିଲା, ଆମର ପେଟିସନ୍ସ ଆସିଥିଲା ଯେ ଆମର DPCL ତରଫରୁ ଯେଉଁ ଆମର ସିଲ୍ଟ କଟନ୍ ପ୍ରୋଜେକ୍ଟ ଏକ୍ସପେରିମେଣ୍ଟ ପ୍ରୋଜେକ୍ଟଟା ଗୋଟେ କରୁଛନ୍ତି, ସେ ପ୍ରୋଜେକ୍ଟ ଉପରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ତ ସେ ରିଗାର୍ଡ଼ିଙ୍ଗ ଆମେ ଡିସ୍କସନ୍ କରିଥିଲୁ କଲେକ୍ଟର ସାର୍ ସହିତ, ଏବଂ କଲେକ୍ଟର ସାର୍ ଗୋଟେ ସଜେସନ୍ ଦେଇଥିଲେ ଗୋଟେ କମିଟି ଗୋଟେ ଜଏଣ୍ଟ ମିଟିଂ କରାଯାଇକି କ'ଣ ତା'ର ଲୋକଙ୍କ କନ୍ସର୍ନ୍ସ କ'ଣ ରହିଛି, କମ୍ପାନୀ ଏଇଟା କମ୍ପାନୀ କରୁଛି, ଏଇଠି ଗୋଟେ ମିଟିଂ କରାଯାଇଥିଲା, ତ ଆମେ ଯାହା ଦେଖିଲୁ ଲୋକଙ୍କ କନ୍ସର୍ନ୍ସ 3-4 ପଏଣ୍ଟ ଉପରେ ରହୁଛି, ଯେଉଁ ଆପଣଙ୍କର ତାଙ୍କର ଯେଉଁ ନର୍ଥ ସାଇଡ଼୍ ଦେଇକି ସେମାନେ ସିକୁ ଯେଉଁ ଆସେସ୍ କରୁଛନ୍ତି ସେଇଟା ଆକ୍ଚୁଆଲି ଭାଇଟାଲ୍ ଅଛି, ଯେଉଁ 4-5 ରିଭର୍ ଅଛି ଆମର ଆମର କେନ୍ଦ୍ରାପଡ଼ା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ଆମର ବ୍ରାହ୍ମଣୀ ବୈତରଣୀ କି ଆମର ମନ୍ଥେଇ ଏ ନଦୀ ପାଣି ଗୁଡ଼ା ସେ ଦେଇ ଯାଉଛି, ତ ସେଇଟା ଯଦି ଏ ଯେଉଁ ସିଲ୍କ କଟନ୍ ପ୍ରୋଜେକ୍ଟ ଯାହା ଫ୍ୟୁଚର୍ କନ୍ସର୍ନ୍ସ ରହିଛି ଯଦି ସେଇଟା ଆମର ତାଙ୍କର ପର୍ମାନେଣ୍ଟ କିଛି ଷ୍ଟ୍ରକ୍ଚର୍ ହେଇଗଲା ତାହେଲେ ସେଇଟା ଆଫେକ୍ଟ କରିବ, ବନିକା ଆଇଲ୍ୟାଣ୍ଡ ବି ସେଇଟା ଆଫେକ୍ଟ କରିବ, ଏବଂ ତା ଦ୍ୱାରା ଲାଇଭଲିହୁଡ଼ ବି କିଛି ରହୁଛି ଆଫେକ୍ଟେସନ୍ କରିବାର, ସେମାନେ ବି କହିଲେ ଆଜି ତାଙ୍କ ତରଫରୁ ସବୁ ଆସିଥିଲେ, ଆମେ ବି କମ୍ପାନୀ ତରଫରୁ ତାଙ୍କର କଜ୍ କନ୍ସର୍ନ୍ସ ପଚାରିଥିଲୁ, ଯେ ସେ ତାଙ୍କ କହିବା ଅନୁସାରେ ଏଇଟା ଗୋଟେ ଏକ୍ସପେରିମେଣ୍ଟ ପ୍ରୋଜେକ୍ଟ ହେଉଛି, ତେଣୁ 1 ଇୟର୍ ପର୍ଯ୍ୟନ୍ତ ଏଇଟା ଏକ୍ସପେରିମେଣ୍ଟ ହେବ, ଏବଂ ସେଇଟା ସିଲ୍ଡ କେତେ ଡିପୋଜିଟ୍ ହେଉଛି, ସେ ସିଲ୍ଡ ଡିପୋଜିଟ୍ କେତେ ମାତ୍ରା ରହୁଛି, ତ ସେଇ ଅନୁସାରେ ସେମାନେ ଫ୍ୟୁଚର୍ କୋର୍ସ ଅଫ୍ ଆକ୍ସନ୍ ସେ ଡିସାଇଡ଼୍ କରିବେ, ତ ତା'ପରେ ଏଇସବୁ କଲା ପରେ ଆମେ ଡିସ୍କସନ୍ ବି କଲୁ, ତ ଏଇଟା ସେମାନେ ସେଇଟା ସିଫ୍ଟ କରିପାରିବେ କିମ୍ବା ସେ ଏରିଆକୁ ସ୍କୁଇଜ୍ ଛୋଟ କରିପାରିବେ, ଯେହେତୁ ଏକ୍ସପେରିମେଣ୍ଟ ହେଉଛି
से लाइट से भी डिसाइड करेंगे तेनाली लोक कथा एवं कंपानीर जहाँ थी डिस्कसन डिटेल कहीकि हाइस्ट लेवल को आम डिस्कसन जहाँ हो जनईबि कलेक्टर सहित सहित भी डिस्कसन करी एवं नेक्स्ट कोर्स एक्शन आफ्टर डिस्कसन कलेक्टर सर सर जो परमिशन अच्छी आमर एनवायरमेंट परमिशन भी अच्छी ठीक है डिस्कसन नहीं आम एधे कमटा से आरंभ है तो आम डिटेल डिस्कसन सरला नेक्स्ट कोर्स एक्शन कौन हम सीटा जन सुधा बंद रही है कम आरंभ है एक्सपेरिमेंट करम आरंभ है जस्ट सेटअप करते डिटेल कम कौन से आरंभ है। Thank you.